नमस्कार प्रिय दर्शक बंधु, मु निरंजन स्वागत करुछि यात्रा स्टेशन चैनल को। आसंतु जानिबा आजिर नाटक संपर्क रे। यात्राश्री विश्व दरबार कैंप नंबर 12 स्थान टोलोक बेढ़ा कणीहा अनुगुल द्वितीय रजनी आजिर नाटक। नंबर 13 स्थान महिधरपुर बरपाल अनुगुल प्रथम रजनी आजिर नाटक। जत्रवत्सा कोणार्क गणनाट्य कैंप नंबर 13 जगह संकारा छत्तीसगढ़ पहली रात आज का नाटक। नंबर 11 स्थान रामचंद्र नगर रेंगाली संबलपुर चतुर्थ रजनी आजिर नाटक। यात्रा रंगमहल कैंप नंबर 12 स्थान सिंदूरपंक संबलपुर पंचम रजनी आजिर नाटक। ଅପେରା ଅଶୋକ ସମ୍ରାଟ କ୍ୟାମ୍ପ ନମ୍ବର 13 ସ୍ଥାନ ବନ୍ଧବାହାଲ ଝାରସୁଗୁଡ଼ା ଦ୍ୱିତୀୟ ରଜନୀ ଆଜିର ନାଟକ। ଏଗାର ସ୍ଥାନ ଗଡ଼ତୁମୁଳିଆ ସୁନ୍ଦରଗଡ଼ ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କ୍ୟାମ୍ପ ନମ୍ବର 12 ସ୍ଥାନ ଚାନ୍ଦପୁର ନୟାଗଡ଼ ଦ୍ୱିତୀୟ ରଜନୀ ଆଜିର ନାଟକ। ସେ ଅଧରାତିର ସାଥୀ ସେ ଅଧରାତିର ସାଥୀ ସେ ଅଧରାତିର ସାଥୀ। ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପ ନମ୍ବର 11 ସ୍ଥାନ ତିରୁପୁର ସମୟ ବଡ଼ବିଲ କେନ୍ଦୁଝର ଦ୍ୱିତୀୟ ରଜନୀ ଆଜିର ନାଟକ। ଦଶମ କ୍ୟାମ୍ପ ସ୍ଥାନ ସବ୍ ଷ୍ଟେସନ ଛକ ପାରାଦୀପ ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ଜଗତର ରାଣୀ ଯାତ୍ରା ସିଂହ ବାହିନୀ କ୍ୟାମ୍ପ ନମ୍ବର 12 ସ୍ଥାନ ସୋରଡ଼ା ଗଞ୍ଜାମ ଦ୍ୱିତୀୟ ରଜନୀ ଆଜିର ନାଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦଶମ କ୍ୟାମ୍ପ ସ୍ଥାନ ପ୍ରଧାନ ପଡ଼ିଆ ନିରାକାରପୁର ଖୋର୍ଦ୍ଧା ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ରଭୁବନ ଦଶମ କ୍ୟାମ୍ପ ସ୍ଥାନ କନକତୋରା ଝାରସୁଗୁଡ଼ା ତୃତୀୟ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର ଦଶମ କ୍ୟାମ୍ପ ସ୍ଥାନ ଭୂତମୁଣ୍ଡାଇ ପାରାଦୀପ ତୃତୀୟ ରଜନୀ ଆଜିର ନାଟକ।
ଯାତ୍ରା ଧଉଳି ଗଣନାଟ୍ୟ ଦଶମ କ୍ୟାମ୍ପ ସ୍ଥାନ ହୁମା ଗଞ୍ଜାମ ପ୍ରଥମ ରଜନୀ ଆଜିର ନାଟକ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଷଷ୍ଠ କ୍ୟାମ୍ପ ସ୍ଥାନ ରେଙ୍ଗାଲପାଲି ଦେବଗଡ଼ ପଞ୍ଚମ ରଜନୀ ଆଜିର ନାଟକ ଯାତ୍ରା ତାରିଣୀ ଗଣନାଟ୍ୟ ନବମ କ୍ୟାମ୍ପ ସ୍ଥାନ ଶଙ୍ଖୁଆପାଟନା କେନ୍ଦୁଝର ପ୍ରଥମ ରଜନୀ ଆଜିର ନାଟକ କେମିତି ବୁଝିବ ବୁଝିବ ଅମ୍ବୁଝା ମନ ଯାତ୍ରା ଯାଜ୍ଞସେନୀ ନବମ କ୍ୟାମ୍ପ ସ୍ଥାନ ବିଶ୍ୱକର୍ମା ପୂଜା ପଡ଼ିଆ ରେଙ୍ଗାଲି ଅନୁଗୁଳ ତୃତୀୟ ରଜନୀ ଆଜିର ନାଟକ ଦୁର୍ଗାଶ୍ରୀ ଗଣନାଟ୍ୟ ଅଷ୍ଟମ କ୍ୟାମ୍ପ ସ୍ଥାନ ଟଙ୍କା ଯାଜପୁର ତୃତୀୟ ରଜନୀ ଆଜିର ନାଟକ ବା ସଗଡ଼ି ବା ସଗଡ଼ି ସୁନା କନ୍ୟା ଯାତ୍ରା ରାଜନନ୍ଦିନୀ ନବମ କ୍ୟାମ୍ପ ସ୍ଥାନ ପୁରୁଣା ତିଗିରିଆ ଆଠଗଡ଼ କଟକ ତୃତୀୟ ରଜନୀ ଆଜିର ନାଟକ ସମ୍ରାଟ ପୃଥ୍ୱୀରାଜ ଅଷ୍ଟମ କ୍ୟାମ୍ପ ସ୍ଥାନ ଠୋକୋରୁ ଢେଙ୍କାନାଳ ତୃତୀୟ ରଜନୀ ଆଜିର ନାଟକ ଯାତ୍ରା ଗ୍ରାଣ୍ଡ ମୋହର ଷଷ୍ଠ କ୍ୟାମ୍ପ ସ୍ଥାନ ରାଇସୁଆଁ କେନ୍ଦୁଝର ତୃତୀୟ ରଜନୀ ଆଜିର ନାଟକ ଯାତ୍ରା ରାଜଧାନୀ ଅପେରା ସପ୍ତମ କ୍ୟାମ୍ପ ସ୍ଥାନ ବାଲିପୋଷି ଆନନ୍ଦପୁର କେନ୍ଦୁଝର ପ୍ରଥମ ରଜନୀ ଆଜିର ନାଟକ ଯାତ୍ରା ଚଳନ ବନଦୁର୍ଗା ଗଣନାଟ୍ୟ ପଞ୍ଚମ କ୍ୟାମ୍ପ ସ୍ଥାନ ଜୋଜୋପୋଷି ହଳଧରପୁର କେନ୍ଦୁଝର ତୃତୀୟ ରଜନୀ ଆଜିର ନାଟକ ତୋପାଇ ନେବି ନେବି ଶହେ ଶହେ ଜନମ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପଞ୍ଚମ କ୍ୟାମ୍ପ ସ୍ଥାନ ରିମୁଳି କେନ୍ଦୁଝର ତୃତୀୟ ରଜନୀ ଆଜିର ନାଟକ ଓମ୍ ଶ୍ରୀ ବାଘାଜାତିନୀ ଲୋକନାଟ୍ୟ ତୃତୀୟ କ୍ୟାମ୍ପ ସ୍ଥାନ ଦୌମୁହାଣୀ ପର୍ଜଂ ଢେଙ୍କାନାଳ ଶେଷ ରଜନୀ ଆଜିର ନାଟକ ଯାତ୍ରା ରଙ୍ଗ ତରଙ୍ଗ ତୃତୀୟ କ୍ୟାମ୍ପ ସ୍ଥାନ ବେଣ୍ଟପଦା ଆଠଗଡ଼ କଟକ ଚତୁର୍ଥ ରଜନୀ ଆଜିର ନାଟକ ଦେଖ ଦୋ ଦୋ ରା ରା ଦେଖ ଦୋ ଦୋ ରା